ଅଫିସିଆଲି ରିଜଲ୍ଟ ଆସିଛି ସେଇଟା 12 ରାଉଣ୍ଡ ଶେଷ ସୁଦ୍ଧା ଯେ ଟାଲି ଅଛି ସେଇଟା ଆମକୁ ପ୍ରାପ୍ତ ହୋଇଛି। ସେ 12 ରାଉଣ୍ଡ ଏଣ୍ଡରେ ଯେ ଭୋଟରେ ଯେ ବିଭିନ୍ନ କ୍ୟାଣ୍ଡିଡେଟ୍ ମାନେ ଯେଉଁ ହିସାବରେ ଭୋଟ ପାଇଛନ୍ତି ତାର ବିବରଣୀ ଏ ପ୍ରକାର ଅଛି। ପ୍ରଦୀପ ପୁରୋହିତ ଅଫ୍ ଭାରତୀୟ ଜନତା ପାର୍ଟି 42,160 42,160 ବର୍ଷା ସିଂ ବରିହା ଅଫ୍ ବିଜୁ ଜନତା ଦଳ 64,079 64,079 ସତ୍ୟଭୂଷଣ ସାହୁ ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 2,197 ବିଦ୍ୟାଧର ପାଣ୍ଡବ ଅଖିଲ ଭାରତ ହିନ୍ଦୁ ମହାସଭା 189 ମୁକ୍ତେଶ୍ୱର ଦାସ ଓଡ଼ିଶା ଜନତା ପାର୍ଟି 149 ଉଦିତ ବୋଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ 231 ଗଙ୍ଗାଧର ସାହା ଇଣ୍ଡିପେଣ୍ଡେଣ୍ଟ 224 ଦେବରଚନ୍ଦ ନାୟକ ଇଣ୍ଡିପେଣ୍ଡେଣ୍ଟ 312 ବୃନ୍ଦାବନ ପୁରୋହିତ ଇଣ୍ଡିପେଣ୍ଡେଣ୍ଟ 291 ଶେଷଦେବ ସାହୁ ଇଣ୍ଡିପେଣ୍ଡେଣ୍ଟ 615 ନୋଟାକୁ 1195 1195 ଭୋଟ ନୋଟାକୁ ପ୍ରାପ୍ତ ହୋଇଛି। ସୋ ବିଜେଡି କ୍ୟାଣ୍ଡିଡେଟ୍ ବର୍ଷା ସିଂ ବରିହା ପ୍ରଦୀପ ପୁରୋହିତ ବିଜେପି ତାଠୁ ଲିଡ଼ କରୁଛି 21,919 ଭୋଟରୁ 21,919 ଭୋଟରୁ ଲିଡ଼ କରୁଛି। ଧନ୍ୟବାଦ।